ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ସୁବିଧା। ଏବେ ରାସନ କାର୍ଡରେ ମିଳିବ ଟଙ୍କା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। କୋଟି କୋଟି ଲୋକ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ଆପଣଙ୍କର ଯଦି ରାସନ କାର୍ଡଟିଏ ଅଛି, ତାହେଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଟଙ୍କା ସରକାରଙ୍କ ତରଫରୁ କେବେ ଆସିବ? ଆସନ୍ତୁ ଜାଣିବା, ସମସ୍ତ ରାସନ କାର୍ଡ ହିତାଧିକାରୀ କେବେ ଏହି ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ କେଉଁ ରାଜ୍ୟରେ ମିଳିବ ଏବଂ ତାହା ସହିତ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡକୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ତାମିଲନାଡୁ ସରକାର ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରିବେ। ସରକାରୀ ଆକଳନ ଅନୁଯାୟୀ, ବର୍ତ୍ତମାନ ରାଜ୍ୟରେ 2.20 କୋଟି ରାସନ କାର୍ଡଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ତାମିଲନାଡୁ ସରକାରଙ୍କ ପରି ଆମ ରାଜ୍ୟ ସରକାର ମଧ୍ୟ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ଆଉ କିଛି ଦିନ ମଧ୍ୟରେ। ତେବେ ଆପଣମାନେ ତ ଜାଣିଥିବେ, ସରକାର ଆଗରୁ ମଧ୍ୟ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ରାଶି ଘୋଷଣା କରିଥିଲେ। ତେବେ ଠିକ୍ ସେହିପରି ଏବେ 2500 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ରାସନ କାର୍ଡ଼ ଅପଡ଼େଟ୍। ଯଦି ଆପଣମାନେ ଏହିପରି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।